ଆଉ କାକା ଆମକୁ ଡାକିଲେ କିସ ପାଇଁ? ଆଚ୍ଛା ଆଚ୍ଛା ବସ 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 ବସ। କୁହ କାକା। ଆଉ ଛୁଆମାନେ ବସିକି କରିବେ କିସ? କାକା ନା ଭାବୁଛି ଗୋଟେ ଯାତ୍ରା କରିବେ ନା? କାକା କରିବ ମାନେ କିସ? ଆବେ ଯାତ୍ରା କରିବା। ଓହୋ କାକା ଆମକୁ ଶିଖିବ କିଏ? ତୁମର ଏ କାକାକୁ ଭାବୁଛୁ କିସ କି? ଛୁଆ ବେଳେ ନା ବହୁତ ଯାତ୍ରା କରିଛି। ମୋ ଯାତ୍ରା ଆକ୍ଟିଂ ଦେଖିକି ଲୋକମାନେ ଚପଲ ଫାଙ୍କୁଥିଲେ। କାକା ଚପଲ କାହିଁକି ଫାଙ୍କିଲେ? ମୁଁ ନା ଯାତ୍ରାର ଭିଲିଆନ ଥିଲି। ରେପ୍ ସିନ୍ ଟା ଟିକେ ଅଧିକା ହେଇଗଲା। ତାହେଲେ ପୁତୁରା ମାନେ କରିବେ ତ? କାକା କିସ? ବେ ଯାତ୍ରା। ଓହୋ କାକା ଚାଲ ଚାଲ ଯିବା। ଚାଲ ଚାଲ ଚାଲ। ପିଲାମାନେ ଆଖଡ଼ା ଷ୍ଟେଜ ରେଡି। ଓ କାକା ହଁ। ଯାତ୍ରା ନାମ କିସ ରହିବ? ଯାତ୍ରା ନାମ ଗୁଜରାଟ ଫେରନ୍ତା ପୁଅ। ତୁମର ଦି ଜଣ ଭିତରୁ ଡିସାଇଡ କର ବାପ କିଏ ହବ ପୁଅ କିଏ ହବ। ସଡୁ ତୁମେ ବାପ ହବ ମୁଁ ପୁଅ ହେବି। ନା ଜମା ହେଇପାରିବନି। A few moments later. 346 minutes later. କାକା ହଁ। ଇଏ ବାପ ହେଲା ଆଉ ମୁଁ ପୁଅ। ତୋ ପାଇଁ ଡାଇଲଗ ଅଛି ଟିକେ ଆଉ ମୁଁ ଟିକେ କିସ ସାଇଡ। କରିବି? ତୋ ଡାଇଲଗ ଆସୁ ଆଗେ ତ ୟାର ସରୁ। ଓହୋ ତୋ ଡାଇଲଗ ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ତୁମ ପୁଅ ଫେରୁଛି ଗୁଜରାଟରୁ। ଏଇଟା ତ ମୋର। ହଁ। ଠିକ ଅଛି କାକା ମୁଁ କହୁଛି ରିପିଟ୍। ରାଜଶ୍ରୀ ରାଜଶ୍ରୀ ତମ ପୁଅ ଫେରୁଛି ଧୃତରାଷ୍ଟ୍ର। ଆବେ ତୋ ରାଷ୍ଟ୍ର କେଡୁ ଆଇଲା? ଜୁନ୍ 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 ପାଖକୁ ଯା। ହଁ ତୋ ଡାଇଲଗ ହଉଛି ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରେ ଫେରୁଛି ତୁମ ପୁଅ ଗୁଜରାଟରୁ। ହଉ ମୁଁ କହୁଛି ଟିକେ ଶୁଣ କାକା। ହଁ। ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ତମ ଝିଅ ପରା ଫେରୁଛି। 2 ବର୍ଷ ପରେ ଝିଅ କେଡୁ କାକା। ଆଇଲା? ଝିଅ କେଡୁ ଆଇଲା? ଏଠି ପରା ପୁଅ ଅଛି ଓହୋ। ଝିଅ କେଡୁ ଆଇଲା? ଓହୋ ଆବେଳେ ଥର କହୁଛି ଶୁଣ। ହଁ ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରେ ଫେରୁଛି ତୁମ ପୁଅ ଗୁଜରାଟରୁ। କାକା ଏଇଥର ଠିକ କହିବି। କାକା ଷ୍ଟାର୍ଟ ଡାଇଲଗ। ରାଜଶ୍ରୀ ରାଜଶ୍ରୀ କାକା କାକା ମୋର କାହିଁ ମୋର ଶଳା ତ ଠିକ ଡାଇଲଗ କହିପାରୁନି। ତୁ ଆସିଗଲୁ ମଝିର ମୋ ଡାଇଲଗ କାଇଁ ତୁ ଯା ସିଏ ସନେ ତୋତେ ଡାକିବି ଯା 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 ବୁଝିପାରିଲୁ? ଆବେଳେ ଥର କହ। ହଉ କାକା ଶୁଣୁଛୁ। ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରା ତମ ପୁଅ ଫେରୁଛି ରାଜଘାଟରୁ। ଶଳା ରାଜଘାଟ କେଠୁ ଆଇଲା? ଶଳା ଗୁଜରାଟରୁ ଆଇବ ରାଜଘାଟ କଥା କହୁଛି। ଆବେଳେ ଭଲି କହ। ହଉ କାକା ଏଥର ହବ। ସେଟା ଶୁଣ ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରେ ତୁମ ପୁଅ ଫେରୁଛି ଗୁଜରାଟରୁ। ହଉ ଏଥର କହିବି। ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରା ତୁମ ପୁଅ ଫେରୁଛି। ଆବେ ଶଳା ଏଟା କିସ କହୁଛୁ? ରାଜଶ୍ରୀ ରାଜଶ୍ରୀ କହ। ରାଜଶ୍ରୀ ରାଜଶ୍ରୀ 2 ବର୍ଷ ପରେ ପରା ତୁମ ପୁଅ ଫେରୁଛି ସେ ପୁଣି ଗୁଜରାଟ। ସାବାସ ତୁ ଆଇ ତୁ ଯାଇକି ବୋ। ଥ୍ୟାଙ୍କ ୟୁ କାକା। ତୋ ଡାଇଲଗ ହଉଛି 2 ବର୍ଷ ପରେ ଆସିଛୁ ଗାଁକୁ ହଁ। ତୋ ଡାଡକୁ ଦେଖା କରିଦେ। କାକା यार को स्टाइल मार के आइनी तो। ହଁ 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 ହଁ। ତୋ ଡାଇଲଗ ହଉଛି ହାଇ ଡାଡ କେମ છો માજામાં? ओके हाँ। ओके हाय डैड केन छो माझा बुतलो। ଶଳା মাজା ବୁତୁଲ କେଠୁ ଆଇଲା? মাজା ବୁତୁଲ କେଠୁ ଆଇଲା? ଏଠି মাজା ବୁତୁଲ କେଠୁ ଆଇଲା? ଶଳା ଆବେଳେ ଥର କହ। ଆବେଳେ କହ ହାଇ ଡାଡ କେମ છો માજામાં? हाय डैड केन छो कोई छो। ଶଳା କଇଁଚ କେଠୁ ଆଇଲା? ବେ କେମ છો କଇଁଚ କେଠୁ ଆଇଲା? 10 seconds later. ମୋ ଭାଇ ଯେ ଆଉ ଥରେ ତତେ କହିମି ତୁ କହିବୁ ତ କହିବୁ ନହେଲେ ଯାତ୍ରା ଫାତ୍ରା ଭାଙ୍ଗି ଦେଇ ପଳେଇଯିବି ହେଲା। ହାଇ ଡାଡ କେମ છો ମାଜାମା? ଏଇଟା ओके बस काका डायरी देखो तो। ହଁ ହଁ ହଁ। हाय डैड केन छो छुची छो। କେମ છો ମୁଁ କେତେବେଳେ ହଗିଲି ତୁ ଛୁଞ୍ଚିଆ କଥା କହୁଛୁ? କେତେବେଳେ ହଗିଲି କହ ମତେ। କେତେବେଳେ କହିନି ମୁଁ ହଗିଲି। ଆବେ ଶୁଣେ ତୁମର ଦି ଜଣ ଡାଇଲଗ ଠିକ କହିପାରୁନ। ଆସିକି ଇଏ କହୁଛି ଛୁଞ୍ଚିଛ ତୁ କହୁଛୁ ମୁଁ କେତେବେଳେ ହଗିନି। ଶଳା ମୋ ଯାତ୍ରା ବୁଡିବ ନାହିଁ। ମୁଁ ଯାତ୍ରା ଫାତ୍ରା କରିବିନି। ଭଲିକି ଯଦି କରିବେ ତ କର ନହେଲେ ମୁଁ ହଉ କାକା ଏଥର ଭଲକି କରିବା। ହଉ କାକା ମୁଁ କହୁଛି। ହାଇ ଡାଡ କେମ છો ମାଜାମା? ओके କହ। हाय डैड
কেন છો મજામાં ভাই তু ভুল করছু রে এইরকম করছু তু তো ডাইলগ ক ઓકે કાકા હાય ડેડ કેમ છો મજામાં তো ডাইলগ শুন আরে পুଅ 2 ବର୍ଷ ହେଲାଣି কোন ବାହାରେ ରହିଲୁନୁ ଆମ ପରମ୍ପରା ସଂସ୍କୃତି କି ଭୁଲି ଗଲୁନୁ কাকা এই ডাইলগ হব হব মানে হব আরে পুଅ তু 2 ବର୍ଷ কোন ବାହାରେ ରହିଲୁନୁ ତୁ ଆମ ସଂସ୍କୃତି ଆଉ ପିଆ ପୁଇ ଛାଡ଼ି ଦେଲୁନି ପିଆ ମୁଁ ପିଇନି କେତେବେଳେ ପରମ୍ପରା ପିଇନି କେତେବେଳେ ଆଉ ତୁ ସାଧୁଟା ପିଇନି କେତେବେଳେ କହ ତୁ ସାଧୁଟା They, meanwhile, at the Krusty ତୁ ସାଧୁଟା ତୁ ସାଧୁଟା ସରିଗଲା ମିଛି ମିଛିକା